ଜୟ ଜଗନ୍ନାଥ। ମୁଁ ସୋନା ବାନାର୍ଜୀ, ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଓମେନ୍ସ ଭୁବନେଶ୍ୱର ପ୍ରେସିଡେଣ୍ଟ, ତା ସାଙ୍ଗରେ ଜନତା ଜାଗରଣର ପ୍ରେସିଡେଣ୍ଟ ମଧ୍ୟ। କାଲି ଗୋଟେ ଭିଡ଼ିଓ ନିଶା ବିରୁଦ୍ଧରେ କରିଥିଲେ ଶାଶ୍ୱତ ପଟ୍ଟନାୟକ। ବହୁତ ସୁନ୍ଦର ଭିଡ଼ିଓଟି କରିଥିଲେ ଆଉ ସେଥିପାଇଁ ବହୁତ ଜାଗା, ଗୋଟେ ଗୋଟେ ଜାଗାରୁ ଆସିଛି ଯେ ଆମ ଗାଁରେ ବି ଏମିତି ହେଉଛି। ଏଇଟା ନିଶା ନିବାରଣ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ତଥାପି ହେଇପାରୁନି। ବହୁତ ଛୋଟ ଛୋଟ ଜାଗାରେ ଏମିତି ନିଶା କାରବାର ହେଉଛି, ଯେଉଁଟା ସମସ୍ତେ ଚାହୁଁଛନ୍ତି ତାଙ୍କ ଗାଁର ଉନ୍ନତି ହେଉ, ସେଇଟା ବନ୍ଦ ହେଉ। କାରଣ ନିଶା କାରବାର କଲେ ସେ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ ନିଶା କରୁଛନ୍ତି, ଯେତେବେଳେ ନିଶାଗ୍ରସ୍ତ ହେଇଯାଉଛନ୍ତି, ସେମାନେ ତାଙ୍କ ମାଆକୁ, ଭଉଣୀକୁ ଜାଣି ପାରୁନାହାନ୍ତି, ବାଡ଼ଉଛନ୍ତି, ମାରି ଦେଉଛନ୍ତି। ତାହେଲେ ସେମାନେ ପର ଲୋକଙ୍କୁ, ନିଜ ଗାଁର ବୟସ୍କ ଲୋକଙ୍କୁ, ତାଙ୍କର ଝିଅ ବୋହୂମାନଙ୍କୁ, ଛୋଟ ଛୋଟ ଭଉଣୀମାନଙ୍କୁ କିପରି ସମ୍ମାନ ଦେବେ? ତେଣୁକରି ମୋର କହିବା କଥା, ଏଇଟା ଆଜିକା ଡେଟ୍ରେ ବହୁତ ବଡ଼ ଗୋଟେ ଇସ୍ୟୁ। ମୁଁ ଚାହୁଁଛି ୟା ବିଷୟରେ ଗୋଟେ ସଂଗଠନ ହେଉ ଆଉ ମଦ ବିରୁଦ୍ଧରେ ଗୋଟେ ସଂଗଠନ ହେଉ। ସେଇ ସଂଗଠନରେ ଆମେ ସମସ୍ତେ ରହିବା। ଯେଉଁଠି ଯେଉଁ ଗାଁରେ ଆମର ପ୍ରୋବ୍ଲେମ୍ ହେବ, ସମସ୍ତେ ମିଶିକି ଯିବା ପାଇଁ ଚେଷ୍ଟା କରିବା। ତେଣୁକରି ମୋର କହିବା କଥା, ଗୋଟେ ଗ୍ରୁପ୍ଟେ ବନେଇକି ସେଥିରେ ଜଏନ୍ କରିଥିଲେ ବୋଧେ ହୁଏ ଆମେ ସକ୍ସେସ୍ ହେଇପାରିଥାନ୍ତେ। ବହୁତ ପ୍ରକାର ସଂଗଠନ ଅଛି। ଗୋମାତା ସୁରକ୍ଷା ପାଇଁ ଅଛି, ଟେମ୍ପଲ୍ ପାଇଁ ଅଛି, ନାରୀ ପାଇଁ ଅଛି, ଉଠା ଦୋକାନୀମାନଙ୍କ ପାଇଁ ଅଛି। ବହୁତ ଜାଗାରେ ବହୁତ ସଂଗଠନ ଅଛି। ମଦ ବିରୁଦ୍ଧରେ କ'ଣ ସଂଗଠନ ଅଛି ମୁଁ ଜାଣିନାହିଁ, କିନ୍ତୁ କଲେ ବହୁତ ଭଲ ହୁଅନ୍ତା। ଦୟାକରି ଆପଣମାନଙ୍କର ମତାମତ ଦେବେ। ଯଦି ହେବ ଆଗକୁ ବଢ଼ିବା ଚେଷ୍ଟା କରିବା, ଯେମିତି ଗାଁର ଉନ୍ନତି ହେଇପାରିବ, ନିଶା କାରବାର ବନ୍ଦ ହେଇପାରିବ। ଧନ୍ୟବାଦ, ନମସ୍କାର।